एक नंबर सेप्टेम्बर को घुंचला जेई नीट परीक्षा। देश में दिनकु दिन कोरोना आक्रांत संख्या वृद्धि पाइपारे लगी। छात्र छात्री सुरक्षा दृष्टि केन्द्र सरकार पक्षर जेई एवं नीट परीक्षा सेप्टेम्बर को घुंचाई दि जाए। सेप्टेम्बर एक रु छह हेब जेई परीक्षा। से जेई आडभान्सड परीक्षा सेप्टेम्बर सतैश। अपरपक्ष सेप्टेम्बर तेर नीट परीक्षा अनुष्ठित हेब। केन्द्र मानव संबल विकास मंत्री रमेश पोखरियाल सूचना देते। दुई नंबर मधुबाबू पेंशन योजन किन्नर मान मिल भत्ता। एणिकी किन्नर मान मधुबाबू पेंशन योजन जगह दिज्व भत्ता। एने मुख्यमंत्री नवीन पट्टनायक अनुमोदन प्रदान कर। भत्ता पाइबा किन्नर मैंने मधुबाबू पेंशन वेबसाइट एवंठ आवेदन करें। आज यही सूचना देते सामाजिक सुरक्षा और भिन्नक्षम सशक्तिकरण मंत्री अशोक पंडा। से कहते जे किन्नर मान बयस अनुसार 500-900 टंका पर्यंत भत्ता दिज्व। यह योजन राज्यर प्राय 6000 किन्नर उपकृत हे। मंत्री आहरी कहते जे मधुबाबू पेंशन योजन हिताधिकारी को मिल आउ 1000 टंका। राज्यर 48 लाख हिताधिकारी यह टंका प्रदान करा चिबो। से कहते टंका आसी सारी खूब शीघ्र देवाई व्यवस्था करा चिबो। पूर्वर हिताधिकारी 4 मास 1000 टंका लेखाएं मिलता। तीन नंबर राज्य में कोरोना नेला आउ 2 मुंड। मृत्यु संख्या 28 को वृद्धि। राज्य में कोरोन आउ 2 जन मृत्यु घटी। स्वास्थ्य और परिवार कल्याण विभाग पक्षर यह सूचना दि जाए। यह सहित राज्य में कोरोना मृत्यु संख्या 29 को वृद्धि पाई। 2 मृतक गंजाम जिलार उभय पुरुष। यह सहित जिले में कोरोना मृतकों संख्या 17 पहुंची जाए। 2 मृतकों मध्य जनक 66 वर्ष होता। उच्च रक्तचापरी अन्य व्यक्ति जनक मात्र 40 वर्ष होता। से डायबेटिस पीड़ित थे। कोरोन खोर्धा जिलूार 5 जन मृत्यु घटी बेले कटकु 4, पूरी बरगड़ और अनुगुल जड़े लेखाएं प्राण हर। सूचनाजोग्य आउ 561 जन कोरोना आक्रांत चिन्हट होगा पर राज्य में मोट संख्या 8106 पहुंची जाए। से मध्य 5502 जन सुस्थ हो सारी बेले 2567 जन चिकित्साधीन अच्छा। 4 नंबर राज्य में 2200 टकर होपार COVID-19 परीक्षा। राज्य सरकार COVID-19 परीक्षा पर फी धार्य कर। स्वास्थ्य और परिवार कल्याण विभाग निष्पत्ति अनुजाई RT-PCR टेस्ट पर मनोनीत होता घर क्लिनिक मैंने सर्वाधिक 2200 टका फी नहीं पारे। यह भितर GST समेत अन्यान्य फी मध्य रही। भुवनेश्वर 4 हॉस्पिटल को COVID-19 परीक्षा पर अनुमति दि जाए। आपोलो हॉस्पिटल, सोम हॉस्पिटल, जेएनएक्स डायग्नोस्टिक और INDNA लाइफ साइंस को परीक्षा पर अनुमति देते ICMR। यही हॉस्पिटल गुड़िक ICMR तत्वावधान में कोरोना परीक्षा करेंगे। 5 नंबर 31 जुलाई पर्यंत उड़ी पारे अंतर्जातीय फ्लाइट। अंतर्जातीय फ्लाइट चलाचल कटकणा को आसंता जुलाई 31 पर्यंत वृद्धि कर। संपर्क में बेसामरिक विमान चलाचल महानिर्देशालय DGCA पक्षर घोषणा कर। देश में कोरोना संक्रमण वृद्धि पाता दृष्टि यह निष्पत्ति निचे। तेज केतेक निर्दिष्ट रूट्रे केतेक स्वतंत्र फ्लाइट और कार्गो विमान चलाचल जारी रहिब। गत मार्च 23 देश में घर और अंतर्जातीय विमान चलाचल को बंद रखा जाता। तेज गत मे 25 देश में घर रूट्रे विमान सेवा आरंभ होता। किंतु एवं सारा विश्व में कोरोना महामारी प्रकोप बढ़ी चलिव भारत सरकार विदेशी रूट्रे विमान चलाचल को अनुमति देना। 6 नंबर नुआ नाम प्रचार को आसब फेयर एंड लवली। गत 45 वर्ष धरी आपण मैंने व्यवहार करसुवा फेयर एंड लवली क्रीम एवं आपण को बजार नाम मिलना। किसी दिन तेज़ हिंदुस्तान यूनिलिवर लिमिटेड पक्षर फेयर एंड लवली क्रीम्रु फेयर शब्द हटाई दिज्वी कहुला। एवं यूनिलिवर क्रीम्र नाम पर यार नाम ग्लो एंड लवली रखी। से पुरुष मैंने व्यवहार करुवा फेयर एंड हैंडसम क्रीम एवं ग्लो एंड हैंडसम नाम बजार को आसब। 7 नंबर गलवान संघर्ष में आहत जवान को प्रधानमंत्री मोदी बार्ता। चीन सह सीमा बिवाद मध्य प्रधानमंत्री नरेंद्र मोदी शुक्रवार सकाळे हठात लेहरे पहुंचे। समय से उच्च सैन्य अधिकारी सांप्रतिक स्थिति संपर्क में सूचना नहीं। प्रधानमंत्री मोदी CDS बिपिन रावत और सेनामुख्य जनरल नरवणे जोगदे। शांति साहसिकता और साहस अपरिहार्य बोली लेहठार जवान मान उद्बोधन देवापर June 15 राति गलवान संघर्ष में आहत जवान मान भेटी प्रधानमंत्री नरेंद्र मोदी।
ସେଠାରେ ଯବାନମାନଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ 130 କୋଟି ଦେଶବାସୀ ଆପଣଙ୍କ ପାଇଁ ଗର୍ବିତ ଅନୁଭବ କରୁଛନ୍ତି। ତୁମର ସାହସ ଏବଂ ଶକ୍ତି ଆମର ନୂଆ ପିଢ଼ିକୁ ପ୍ରେରଣା ଦେଉଛି। ଗଲୱାନ ଘାଟିରେ ତୁମେମାନେ ଦେଖାଇଥିବା ସାହସର ବାର୍ତ୍ତା ସମଗ୍ର ବିଶ୍ୱକୁ ଯାଇଛି। ତୁମେ ଯେପରି ସାହସର ସହ ଶତ୍ରୁ ଆଗରେ ଠିଆ ହେଲ, ସେ ନେଇ ଏବେ ସାରା ବିଶ୍ୱ ଏହି ସାହସୀ କିଏ, ସେମାନଙ୍କର ପ୍ରଶିକ୍ଷଣ କ'ଣ, ସେମାନଙ୍କର ବଳିଦାନ କ'ଣ ଜାଣିବାକୁ ଚାହିଁବା ସହ ବିଶ୍ୱ ତୁମର ସାହସକୁ ବିଶ୍ଳେଷଣ କରୁଛି। 8 ନମ୍ବର, ରାଜଧାନୀ ବାହାରୁ ଶ୍ରମିକଙ୍କୁ ଆଣିବାକୁ ବାରଣ କଲା ବିଏମ୍ସି। ବାହାର ରାଜ୍ୟରୁ ଆସିଥିବା 34 ଜଣ ଶ୍ରମିକ କରୋନା ସଂକ୍ରମିତ ହେବା ପରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ କଠୋର ଆଭିମୁଖ୍ୟ ପୋଷଣ କରାଯାଇଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟ ଭିତରୁ ଓ ବାହାରୁ ଶ୍ରମିକ ଆଣିବାକୁ ବିଏମ୍ସି ଆଜି ବାରଣ କରିଛି। ଏହା ସହିତ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ରାଜ୍ୟ ବାହାରୁ ଶ୍ରମିକ ଆଣିବେ ସେମାନଙ୍କୁ ନିଶ୍ଚିତ ଭାବରେ 14 ଦିନ କ୍ୱାରେଣ୍ଟାଇନ୍ରେ ରଖିବା ସହ ସେମାନଙ୍କର କୌଣସି ଲକ୍ଷଣ ଦେଖାଦେଲେ ନିଜ ଖର୍ଚ୍ଚରେ କୋଭିଡ୍ ପରୀକ୍ଷା କରାଇବେ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଆଜି ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଲୋକଙ୍କ ସୁରକ୍ଷା ଓ କରୋନା ସଂକ୍ରମଣକୁ ରୋକିବା ପାଇଁ ଶିଳ୍ପାନୁଷ୍ଠାନ, ନିର୍ମାଣ କାର୍ଯ୍ୟ, ହୋଟେଲ ଓ ହସ୍ପିଟାଲିଟି ଠିକାଦାର ଆଦିମାନଙ୍କୁ ରାଜ୍ୟ ବାହାରୁ ଶ୍ରମିକମାନଙ୍କୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବିଏମ୍ସି ଅଞ୍ଚଳକୁ ନ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 9 ନମ୍ବର, ଅଗଷ୍ଟ 15 ସୁଦ୍ଧା କୋଭାକ୍ସିନ୍ ଲଞ୍ଚ କରିବାକୁ ICMR ଯୋଜନା। ଭାରତରେ ପ୍ରସ୍ତୁତ ହୋଇଛି କରୋନା ଟିକା। ଭାରତ ବାୟୋଟେକ୍ ଇଣ୍ଡିଆ ଲିମିଟେଡ୍ ସହିତ ମିଶି ଭାରତୀୟ ମେଡିକାଲ ଗବେଷଣା ପରିଷଦ ICMR ଏହାକୁ ପ୍ରସ୍ତୁତ କରିଛି। ଏହାର ନାମ ରହିଛି କୋଭାକ୍ସିନ୍। ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ଏହାକୁ ବଜାରକୁ ଆଣିବାକୁ ICMR ଯୋଜନା କରିଛି। ICMR DG ବଳରାମ ଭାର୍ଗବ ଏନେଇ ଭାରତ ବାୟୋଟେକ୍କୁ ଚିଠି ଲେଖି ଦ୍ରୁତ ଗତିରେ କୋଭାକ୍ସିନ୍ର କ୍ଲିନିକାଲ ପରୀକ୍ଷଣ ଶେଷ କରିବାକୁ କହିଛନ୍ତି। 10 ନମ୍ବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନେଇବା ପାଇଁ ପ୍ରୋତ୍ସାହିତ କରିଥାଏ। 10 ନମ୍ବର, ଚୀନକୁ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ। ଗଲୱାନ ଘାଟି ଭାରତର, ଲଦାଖର ପୂରା ଅଂଶ ଭାରତର ମାନସମ୍ମାନର ପ୍ରତୀକ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଶୁକ୍ରବାର ମୋଦି ଲେହ ଗସ୍ତ କରିବା ଅବସରରେ 11,000 ଫୁଟ ଉଚ୍ଚର ଥିବା ନିମୁସ୍ଥିତ ସେନା ଶିବିରରେ ଯବାନମାନଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଯବାନମାନଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଆମ ଯବାନମାନଙ୍କ ବୀରତ୍ୱ ସାରା ଦୁନିଆ ଦେଖିଛି। ଆମେ ଶ୍ରୀକୃଷ୍ଣଙ୍କ ଭଳି ବଂଶୀ ବଜାଇପାରୁ ଏବଂ ସୁଦର୍ଶନ ଚକ୍ର ବି ଧରିପାରୁ ବୋଲି ମୋଦି ଚୀନକୁ ଚେତାବନୀ ଦେଇ କହିଛନ୍ତି। ଯବାନମାନଙ୍କୁ ଉଦ୍ବୋଧନ ଦେବାବେଳେ ମୋଦି କହିଥିଲେ, ଗଲୱାନ ଘାଟିରେ ଆପଣମାନେ ଯେଉଁ ଅଦମ୍ୟ ସାହସ ଏବଂ ବୀରତା ଦେଖାଇଛନ୍ତି ତାହା ପ୍ରଶଂସାଯୋଗ୍ୟ। ଗଲୱାନରେ ଶହୀଦ ବୀର ଯବାନମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। 11 ନମ୍ବର, ରଥ ଉପରେ ଅଘଟଣ, ପୂଜା ପୂର୍ବରୁ ଭାଙ୍ଗିଗଲା ବଡ଼ ଠାକୁରଙ୍କ ଅଥର ହାଣ୍ଡି। ଅଥରପଣା ଅବସରରେ ରଥ ଉପରେ ଅଘଟଣ ଘଟିଛି। ଶ୍ରୀଜୀଉମାନଙ୍କ ପାଇଁ ଅଥରପଣା ପ୍ରସ୍ତୁତି ଚାଲିଥିବା ବେଳେ ହଠାତ୍ ବଡ଼ ଠାକୁରଙ୍କର ଅଥର ହାଣ୍ଡି ଭାଙ୍ଗି ଯାଇଛି, ଫଳରେ ପୂଜା ପୂର୍ବରୁ ପଣା ଢାଳି ହୋଇ ତଳେ ପଡ଼ିଯାଇଛି ଏବଂ ରଥ ଉପରେ ପଣା ପାଣି ବୋହି ଯାଇଛି। ଏହି ଅଘଟଣ ପରେ ପୁଣି ଥରେ ନୂଆ ହାଣ୍ଡି ରଖାଯାଇ ପଣା ପ୍ରସ୍ତୁତି କରାଯିବା ପାଇଁ ସେବାୟତମାନେ ଲାଗି ପଡ଼ିଥିଲେ। ତେବେ ରଥ ଉପରେ ଏଭଳି ଅଭାବନୀୟ ଘଟଣାକୁ ସେବାୟତ, ଶ୍ରଦ୍ଧାଳୁ ଓ ଭକ୍ତମାନେ ସହଜରେ ଗ୍ରହଣ କରିପାରି ନାହାନ୍ତି। ରଥ ଉପରେ ଆଗରୁ ଏଭଳି ଘଟଣା ଘଟିଥିବା ଜଣାନାହିଁ, ତେଣୁ ଭକ୍ତଙ୍କ ମନରେ ଆଶଙ୍କା ପଶିଛି। COVID-19 କଟକଣା ପାଇଁ ସୀମିତ ସେବାୟତରେ ରଥଯାତ୍ରା, ବାହୁଡ଼ା ଯାତ୍ରା ଓ ସୁନାବେଶ ସମ୍ପନ୍ନ ହୋଇଥିବାରୁ ଠାକୁରଙ୍କ ଆକ୍ରୋଶରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ଆଲୋଚିତ ହେଉଛି। 12 ନମ୍ବର, କରୋନା ଆକ୍ରାନ୍ତ ହେଲେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେସି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେସି କରୋନା ଭାଇରସ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆଜି ତାଙ୍କର ସ୍ୱାବ ନମୁନା ରିପୋର୍ଟ ପଜିଟିଭ୍ ଆସିଛି। ଏନେଇ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଶାହା ମେହମୁଦ କୁରେସି ଟ୍ୱିଟ୍ କରି କହିଛନ୍ତି ଯେ ଶୁକ୍ରବାର ଅପରାହ୍ନରେ ସେ ସାମାନ୍ୟ ଜ୍ୱର ଅନୁଭବ କରିଥିଲେ ଏବଂ ସଙ୍ଗେ ସଙ୍ଗେ ଘରେ ନିଜକୁ ସଙ୍ଗରୋଧ କରିଥିଲେ। ପରେ କରୋନା ଆକ୍ରାନ୍ତ ହୋଇଥିବା ସନ୍ଦେହ କରି ସେ ନିଜର COVID-19 ପରୀକ୍ଷା କରିବା ପରେ ରିପୋର୍ଟ ପଜିଟିଭ୍ ଆସିଥିଲା। ଏବେ ସେ ଘରେ ସଙ୍ଗରୋଧରେ ଥିବାବେଳେ ଘରୁ ହିଁ ନିଜର କାମ ଜାରି ରଖିବେ ବୋଲି କହିଛନ୍ତି। ତେବେ ଭାରତ ଭଳି ପାକିସ୍ତାନରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେସି କରୋନା ଭାଇରସ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା ନେଇ ଖବର ମିଳିବା ପରେ ପାକିସ୍ତାନରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 13 ନମ୍ବର, ଯଥାଶୀଘ୍ର S-400 ଯୋଗାଇବାକୁ ପୁଟିନ୍ଙ୍କୁ ମୋଦିଙ୍କ ଅନୁରୋଧ। ଭାରତ ଏକା ସମୟରେ ପାକିସ୍ତାନ ଓ ଚୀନ୍ ପଟୁ ଆକ୍ରମଣର ସମ୍ମୁଖୀନ ହେବା ଆଶଙ୍କା ସତ ପ୍ରମାଣିତ ହେବାରେ ଲାଗିଛି। ଗତ କିଛି ସପ୍ତାହ ହେଲା
ଚୀନ ସହ ଉତ୍ତେଜନା ଜାରି ରହିଥିବା ବେଳେ ପାକିସ୍ତାନ ପଟୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ହେଉଛି। ଏହାକୁ ଦୃଷ୍ଟିରେ ରଖି ଭାରତ ପାଇଁ ନିଜ ସେନାର ଶକ୍ତି ବଢ଼ାଇବା ଛଡ଼ା ଆଉ କିଛି ଉପାୟ ନାହିଁ। ବିଶେଷକରି ଏହି ଜରୁରୀ ପରିସ୍ଥିତିରେ ରୁଷ ନିର୍ମିତ S-400 ଟ୍ରିମ୍ଫ ଏୟାର ଡିଫେନ୍ସ ସିଷ୍ଟମର ଆବଶ୍ୟକତା ବଢ଼ିଯାଇଛି, କାରଣ ଲଦାଖରେ ଥିବା LSC ନିକଟରେ ଚୀନ ନିଜର S-300କୁ ମୁତୟନ କରିଛି। ଏହାର ମୁକାବିଲା ଲାଗି ଭାରତ ନିଜର S-400 ଚାହୁଁଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ଙ୍କ ଟେଲିଫୋନ୍ ଆଲୋଚନା ସମୟରେ S-400 ଯୋଗାଣ ପ୍ରସଙ୍ଗ ଉଠିଥିବା କୁହାଯାଉଛି। ଇକୋନମିକ୍ ଟାଇମ୍ସର ରିପୋର୍ଟ ଅନୁସାରେ S-400ର ଯୋଗାଣକୁ ତ୍ୱରାନ୍ୱିତ କରିବାକୁ ମୋଦି ପୁଟିନ୍ଙ୍କୁ ଅନୁରୋଧ କରିଛନ୍ତି। 14 ରାଜ୍ୟରେ ସୁସ୍ଥ ହେଲେ ଆଉ 203 କରୋନା ଆକ୍ରାନ୍ତ। ରାଜ୍ୟରେ ଶୁକ୍ରବାର 203 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 5705କୁ ବୃଦ୍ଧି ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା ଆରୋଗ୍ୟଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 38, ଖୋର୍ଦ୍ଧା 37, କଟକ 18, ଜଗତସିଂହପୁର 18, ସମ୍ବଲପୁର 12, ସୁନ୍ଦରଗଡ଼ 12, ଢେଙ୍କାନାଳ 10, ଯାଜପୁର 8, ବରଗଡ଼ 7, ମୟୂରଭଞ୍ଜ 6, ରାୟଗଡ଼ା 5, ପୁରୀ 2, ବାଲେଶ୍ୱର ଓ କନ୍ଧମାଳ ଜିଲ୍ଲାରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଦେବଗଡ଼, ଝାରସୁଗୁଡ଼ା, ମାଲକାନଗିରି, କେନ୍ଦୁଝର ଓ ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। 15 ହିନ୍ଦୀ ସିନେଜଗତର ଖ୍ୟାତନାମା ନୃତ୍ୟ ନିର୍ଦ୍ଦେଶକ ସରୋଜ ଖାନଙ୍କର ପରଲୋକ। ବଲିଉଡ଼ର ଖ୍ୟାତନାମା ନୃତ୍ୟ ନିର୍ଦ୍ଦେଶକ ସରୋଜ ଖାନଙ୍କର ବିଳମ୍ବିତ ରାତି 1:52 ସମୟରେ ପରଲୋକ ହୋଇଥିବା ଜଣାଯାଇଛି। ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତ୍ୟୁ ବେଳକୁ ତାଙ୍କୁ 72 ହୋଇଥିଲା। ଗତ June 20 ମୁମ୍ବାଇର ବାନ୍ଦ୍ରାସ୍ଥିତ ଗୁରୁ ନାନକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବଲିଉଡ଼ର କୋରିଓଗ୍ରାଫର ସରୋଜ ଖାନଙ୍କର ଶ୍ୱାସକ୍ରିୟାରେ ସମସ୍ୟା ଦେଖାଯିବା ପରେ ହୃଦଘାତରେ ମୃତ୍ୟୁ ଘଟିଛି। କିମ୍ବଦନ୍ତୀ କୋରିଓଗ୍ରାଫର ସରୋଜ ଖାନଙ୍କର ମଧୁମେହ ଏବଂ ଆନୁଷଙ୍ଗିକ ରୋଗ ମଧ୍ୟ ଥିଲା। ତାଙ୍କର କରୋନା ପରୀକ୍ଷା ହୋଇଥିଲା, ରିପୋର୍ଟ ନେଗେଟିଭ୍ ଆସିଥିଲା। ସରୋଜ ଖାନଙ୍କ ସ୍ୱାମୀ ବି ସୋହାନଲାଲ, ପୁଅ ହମିଦ ଖାନ ଏବଂ ଦୁଇ ଝିଅ ହିନା ଖାନ ଏବଂ ସୁକିନା ଖାନ ଅଛନ୍ତି। ତାଙ୍କ ଝିଅ ସୁକିନା ଖାନ ସୂଚନା ଦେଇଛନ୍ତି ଯେ ତାଙ୍କ ମାଙ୍କର କରୋନା ପରୀକ୍ଷା ହୋଇଥିଲା, ରିପୋର୍ଟ ନେଗେଟିଭ୍ ଆସିଥିଲା। ଆଜି July 4 ଶନିବାର। ଏବେ ଆମେ ଜାଣିବା 12 ରାଶିର ସମ୍ପୂର୍ଣ୍ଣ ରାଶିଫଳ। 1 ମେଷ। ଶନି ପ୍ରଭାବରୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିବନ୍ଧକ ଲାଗି ରହିବ, କିନ୍ତୁ ଆପଣ ଖର୍ଚ୍ଚାନ୍ତ ହୋଇ କାମ ହାସଲ କରିବେ। ବନ୍ଧୁମାନଙ୍କ କାର୍ଯ୍ୟ ପରିପ୍ରେକ୍ଷୀରେ ସୁମଧୁର ଅନୁଭୂତିକୁ ନେଇ ଦିନଟିକୁ ବିତାଇବେ। ସ୍ୱାସ୍ଥ୍ୟ ଓ ପିଲାମାନଙ୍କ ବିବାହ ସମ୍ପର୍କୀୟ ଚିନ୍ତା ନେଇ ବନ୍ଧୁଙ୍କ ସହ ଆଲୋଚନା କରିପାରନ୍ତି। 2 ବୃଷ। ଦୀର୍ଘଦିନର ସୁଚିନ୍ତିତ ନୂତନ ଗୃହ ଅନୁଷ୍ଠାନ ବାଣିଜ୍ୟାରମ୍ଭ କରିପାରନ୍ତି। ଜଣେ ଅନ୍ତରଙ୍ଗ ବନ୍ଧୁଙ୍କ କଥା ବାରମ୍ବାର ମନରେ ଆଲୋଡ଼ନ ସୃଷ୍ଟି କରିବ। ହଠାତ୍ ବାହାରକୁ ଯିବା ସମୟକୁ କୌଣସି ଦରକାରୀ କାଗଜପତ୍ର ନ ପାଇ ବ୍ୟସ୍ତ ହେବେ। ସାହାଯ୍ୟ ଓ ସହଯୋଗ ପାଇ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିପାରନ୍ତି। 3 ମିଥୁନ। ପାରିବାରିକ ଅସ୍ଥିରତା ଓ ଅଶାନ୍ତି କାରଣରୁ ମନ ଭଲ ରହିବ ନାହିଁ। ଅବଶ୍ୟ ବ୍ୟବସାୟିକ କ୍ଷେତ୍ରରେ ନିଜର ବୁଦ୍ଧିବଳ ଖଟାଇ ଅର୍ଥଲାଭ କରିବେ। ପରିସ୍ଥିତି ବଶତଃ ନୂତନ ବନ୍ଧୁ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କଲେ ଉପକୃତ ହେବେ। କଳା, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ବୃଦ୍ଧି ହେତୁ ମନ ଅସ୍ଥିର ରହିବ। 4 କର୍କଟ। ସାମାଜିକ ସ୍ତରରେ ଯାହା ପାଇଁ କିଛି କରିବେ ତାହାଠାରୁ ପ୍ରତିବଦଳରେ କିଛି ପାଇବେ ନାହିଁ। ଆଜିର ଯାତ୍ରା ସମୟରେ ଜଣେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରୁ ଉପକୃତ ହୋଇପାରନ୍ତି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ, ସଭାସମିତି, ଆଇନ, ଅଦାଲତ କ୍ଷେତ୍ରରୁ ସୁଫଳ ପାଇବେ। 5 ସିଂହ। କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ବିଷୟରେ ଚିନ୍ତା କରି ମନରେ ସରସତା ରହିବ ନାହିଁ। ଈର୍ଷା ପରାୟଣ ମନୋଭାବ ପୋଷଣ କରି ନିକଟସ୍ଥ ବ୍ୟକ୍ତିବିଶେଷ ପରୋକ୍ଷ ସମାଲୋଚନା କରିପାରନ୍ତି। ତରବରିଆ ଯାତ୍ରାରୁ ଦୂରେଇ ରହିଲେ ଭଲ, ସତର୍କ ନ ରହିଲେ ସାଧାରଣ ଆଘାତ ଲାଗିପାରେ। 6 କନ୍ୟା। ଅନ୍ୟମାନଙ୍କ କଥାକୁ ସରଳ ଓ ସହଜରେ ଗ୍ରହଣ କରିପାରିବେ ନାହିଁ। ଅନ୍ୟମାନଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିବା କାମଗୁଡ଼ିକର ସମୀକ୍ଷା କରି ବ୍ୟସ୍ତତା ଅନୁଭବ କରିବେ। ପିଲାମାନଙ୍କର କାର୍ଯ୍ୟକଳାପ ନିଜ ପାଇଁ ଅସନ୍ତୋଷ ସୃଷ୍ଟି କରିବ। ନିଜର ଉପସ୍ଥିତ ବୁଦ୍ଧି ଖଟାଇ ପରିସ୍ଥିତିକୁ ସମ୍ଭାଳି ନେବାରେ ସମର୍ଥ ହୋଇପାରନ୍ତି। 7 ତୁଳା। ପାରିବାରିକ ସମସ୍ୟାର ସରଳ ସମାଧାନ କ୍ଷେତ୍ରରେ ବନ୍ଧୁ ସାହାଯ୍ୟ କରିବେ। କର୍ମକ୍ଷେତ୍ରରୁ ଆଜିର ଫେରନ୍ତା ରାସ୍ତାରେ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। ମନର ବଳ ଖୁବ୍ ଟାଣ ରହିବା ଯୋଗୁଁ ନିର୍ବିଘ୍ନରେ କାର୍ଯ୍ୟ ସମାପ୍ତ କରିପାରିବେ। ବିବାଦୀୟ ପରିସ୍ଥିତି କିମ୍ବା କଚେରୀ ମାମଲା ସକାଶେ ଚିନ୍ତା ବଢ଼ିପାରେ। 8 ପିଛା। କର୍ମକ୍ଷେତ୍ରରେ ପ୍ରତ୍ୟେକଙ୍କର ପ୍ରତ୍ୟେକ କଥାକୁ ହାଲୁକା ଭାବରେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। ଉପକାର କରିଥିବା ବ୍ୟକ୍ତିଙ୍କଠାରୁ ପ୍ରତିଦାନ ପାଇବା ଦୁର୍ଲଭ ହୋଇପଡ଼ିବ। ଉଚ୍ଚ ବର୍ଗଙ୍କ ସହାୟତା ପାଇବେ ନାହିଁ, ତଥାପି ଏକ ପ୍ରକାର ଆଶ୍ୱସ୍ତି ଲାଭ କରିବେ। ପିଲାଙ୍କ ବିଶୃଙ୍ଖଳିତ ଆଚରଣ ହେତୁ ଚିନ୍ତା ପ୍ରକଟ କରିପାରନ୍ତି।
9 ধনু দীর্ঘদিন প্রতীক্ষিত কার্য সকাশে আত্মীয় সচন মান উপস্থিতি যোগ খুশি হবে। সভা সমিতি কিংবা আলোচনা পরিসরের বন্ধুক যুক্তি গ্রহণ করা বাধ্য হবে। পারিবারিক ভুল বুঝামণা হেতু অভাব নথিলে মধ্যে মানসিক অস্থিরতা লাগি রহিব। 10 মকর উত্তম ব্যবহার দ্বারা বন্ধুক আপ্যায়িত করে পারে। সামান্য ব্যতিক্রম ও প্রতিবন্ধক লাগি রহলে মধ্যে ব্যবসায় বাণিজ্যের উন্নতি ঘটিব। সমস্যার সম্মুখীন হয়ে নির্মাণাধীন কামটি আজি সম্পূর্ণ করে পারে না। মিথ্যা গুজব শুণা পরে মনরে বিভিন্ন প্রকারর সমস্যা সৃষ্টি হয়ে পড়ে। 11 কুম্ভ লোভনীয় প্রতিশ্রুতি দিয়ে বন্ধুক আপনাই নিয়ে পারে। নূতন কর্মারম্ভ সকাশে পরিবারর পূর্ণ সহযোগ পাই কাম হাসল করবে। স্বাস্থ্যের দ্রুত উন্নতি পরিলক্ষিত হবার আশ্বস্তি লাভ করে পারে। সাময়িক ভাবপ্রবণতার নিজক নিয়ন্ত্রণ মধ্যে রাখা চেষ্টা কলে উপকার মিলিব। 12 মীন আজর যাত্রার জিনিসপত্র প্রতি সতর্ক রুহতু, নহলে কিছু জিনিস হরাইবাকু পড়িপারে। যেতে ভাল কাম কলে মধ্যে অন্যমানে দোষ খোঁজি ভুলিবে ও সমস্যা সমাধান বদলরে বড়াই দেবে। অতি ভাল সম্পর্ক রহিতিবা নিজ লোকমানক ঈর্ষা পরাণতা হেতু ব্যস্ত বিব্রত হয়ে পারন্তি।